ଭଗବାନ କେଉଁଥିରେ ଖୁସି ହୁଅନ୍ତି? ଭାବକୁ ନିକଟ, ଅଭାବକୁ ଦୂର। ସେଥିପାଇଁ ତ କୁହାଯାଏ, ଭାବରେ ହିଁ ଭଗବାନ ବାସ କରନ୍ତି। ଅନ୍ୟ ମନରେ ବିନା କାରଣରେ କଷ୍ଟ ଦେବା, ଷଡ଼ଯନ୍ତ୍ର, ଶତ୍ରୁତା, ହତ୍ୟା, ଋଣ ଆଦିରେ ସର୍ବଦା ନିଜକୁ ନିୟୋଜିତ ରଖିବା, ଖଟିବା ବଦଳରେ ଅବିଚାରିତ ଭାବରେ ଲୁଟିବା, ଶକ୍ତି ସାମର୍ଥ୍ୟ ଥାଇ ବି ଅସୁବିଧା ସମୟରେ ସଠିକ୍ ଜାଗାରେ ଉପଯୁକ୍ତ ସହଯୋଗ ନ କରିବା, ମନ ଭିତରେ ସର୍ବଦା ଭଗବାନଙ୍କୁ ସ୍ମରଣ ନ କରି କେବଳ କୃତ୍ରିମ ପୂଜନରେ ମନୋନିବେଶ କରିବା ଭଳି ଅଭ୍ୟାସକୁ ନ ଛଳେଇବା ଯାଏଁ ଭଗବାନ ଖୁସି ହୁଅନ୍ତି ନାହିଁ। ତେବେ ଅସହାୟକୁ ସାହାଯ୍ୟ, ଭୋକିଲାକୁ ଖାଦ୍ୟ, ମନ ବଚନ ହୃଦୟରେ ସର୍ବଦା ଦୟା, କ୍ଷମା, ଶାନ୍ତିକୁ ସ୍ଥାନ ଦେବା ଭଳି ମାନନୀୟ ଗୁଣ ଧାରଣ କରିବା ମଣିଷ ପାଖରେ ଭଗବାନ ସର୍ବଦା ଥାନ୍ତି।